ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୋରି ପାଇଁ ତୋ ପାଇଁ ଦେଖିବାକୁ ପାଇବେ ଚିକିଙ୍କୁ ଗୁଣ୍ଡାମାନେ ସବୁ ଧରି ନେଇଥିଲା ଆଉ ଗୋଟେ ଭିଲିଆନ୍ କ'ଣ କରୁଥିଲା ନା ଆଣୁଥିଲା ଚିକିଙ୍କୁ ମାରିବା ପାଇଁ, ତ ସେଠାରୁ ରାମ ଆସିକି ସବୁ ଗୁଣ୍ଡାମାନଙ୍କୁ ମାରିଲେ ଆଉ ମାରିକି କହିଲେ ତ ମୁଁ ଯେପର୍ଯ୍ୟନ୍ତ ଅଛି ମୋ ଚିକିଙ୍କର କିଛି ହେବନି, ତାଙ୍କ ସ୍ୱାମୀ ରାମ ଅଛି ଆଉ ରାମ ସବୁବେଳେ ଚିକିଙ୍କର ରକ୍ଷା ପାଇଁ ରହୁଥିବ। ତ ହଠାତ୍ ଚିକିଙ୍କୁ ରାମ ରକ୍ଷା କଲେ ଆଉ ତାଙ୍କୁ ଗୁଣ୍ଡାମାନଙ୍କ କବଳରୁ ବଞ୍ଚାଇ ନେଲେ ବରଂ। ତ ଏପଟେ ଚିକି ରାମକୁ ଦେଖିକି ରହିଲେ ପୁରା।